ଟି-20 ବିଶ୍ୱକପ୍ ରୋମାଞ୍ଚକର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 13 ରନରେ ହରାଇଲା ନେଦରଲ୍ୟାଣ୍ଡ। ସେମିରେ ଟିମ୍ ଇଣ୍ଡିଆ। ରୋମାଞ୍ଚକ ମୋଡ଼ରେ ଟ୍ୱେଣ୍ଟି 20 ବିଶ୍ୱକପ୍। ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ନେଦରଲ୍ୟାଣ୍ଡ। ଗ୍ରୁପ୍ 2ରେ ଜିମ୍ବାୱେ ପ୍ରଥମେ ପାକିସ୍ତାନକୁ ପରାସ୍ତ କରି ଚକିତ କରିଥିଲା। ଏବେ ନେଦରଲ୍ୟାଣ୍ଡ ଦକ୍ଷିଣ ଆଫ୍ରିକାକୁ ହରାଇ ଇତିହାସ ରଚିବା ସହିତ ପୁଣି ପ୍ରମାଣିତ କରିଛି, "Cricket is a uncertain game" ବା କ୍ରିକେଟ କିଛି ବି ସମ୍ଭବ। ଶନିବାର ଖେଳାଯାଉଥିବା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 13 ରନରେ ହରାଇଛି ନେଦରଲ୍ୟାଣ୍ଡ। ଦକ୍ଷିଣ ଆଫ୍ରିକାର ପରାଜୟ ସହିତ ଗ୍ରୁପ୍ 2ରୁ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ତେବେ ରବିବାର ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ଏବଂ ବାଂଲାଦେଶ ମୁହାଁମୁହିଁ ହେବାକୁ ଥିବା ବେଳେ ଯେଉଁ ଟିମ୍ ଜିତିବ, ସେ ସେମିଫାଇନାଲରେ ପ୍ରବେଶ କରିବ। ଅର୍ଥାତ୍ ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ ଖେଳିବା ଆଶା ଏକ ପ୍ରକାର ଧୂଳିସାତ ହୋଇଛି। ତ ଗାଇସ୍, ଆପଣଙ୍କୁ କ'ଣ ଲାଗୁଛି କି ସାଉଥ ଆଫ୍ରିକା କ'ଣ ଆଉ ଯାଇପାରିବ? ତ ଯଦି ଆପଣଙ୍କୁ ଲାଗୁଛି, ପ୍ଲିଜ୍ ଆମର କମେଣ୍ଟରେ ଜଣାନ୍ତୁ।